ଜଣେ ମୋର ଅତି ପ୍ରିୟ ଅନ୍ତରଙ୍ଗ ବନ୍ଧୁଙ୍କ ପାଇଁ ଏ କବିତା। କବିତାର ଶୀର୍ଷକ ବିଦାୟ ବନ୍ଧୁ। ବିଦାୟ ବନ୍ଧୁ ବିଦାୟ, ମିଳନ ଠାରୁ ବିଚ୍ଛେଦଟା ଭାରି ଦୁଃଖଦାୟକ। ବିଦାୟ ବନ୍ଧୁ ବିଦାୟ, ମିଳନ ଠାରୁ ବିଚ୍ଛେଦଟା ଭାରି ଦୁଃଖଦାୟକ। ନୀଳ ଆକାଶ ପରି ବିଶାଳ, ନୀଳ ଆକାଶ ପରି ବିଶାଳ ତୁମ ସୁକୋମଳ ଉଦାର ହୃଦୟ। ନୀଳ ଆକାଶ ପରି ବିଶାଳ ତୁମ ସୁକୋମଳ ଉଦାର ହୃଦୟ, ଚକମକ ଉଙ୍କି ମାରୁଥିବା ତୁମ ଜ୍ଞାନଚକ୍ଷୁ ଯୁଗଳ। ଚକମକ ଉଙ୍କି ମାରୁଥିବା ତୁମ ଜ୍ଞାନଚକ୍ଷୁ ଯୁଗଳ, ବିଦ୍ୟାଳୟର ଉନ୍ନତିରେ ଯାହା ହେଉଥିଲା ସହାୟ। ବିଦାୟ ବନ୍ଧୁ ବିଦାୟ, ମିଳନ ଠାରୁ ବିଚ୍ଛେଦଟା ଭାରି ଦୁଃଖଦାୟକ। ନମ୍ରତା ଭଦ୍ରତା ଶିଷ୍ଟାଚାର, ଅଜସ୍ର ରୂପଗୁଣେ ପୂରିଥିଲା ତୁମ ଅନ୍ତର। ନମ୍ରତା ଭଦ୍ରତା ଶିଷ୍ଟାଚାର, ଅଜସ୍ର ରୂପଗୁଣେ ପୂରିଥିଲା ତୁମ ଅନ୍ତର। ନିଷ୍ପାପ ଶିଶୁଟିଏ ପରି ବ୍ୟବହାର ତୁମର, ନିଷ୍ପାପ ଶିଶୁଟିଏ ପରି ବ୍ୟବହାର ତୁମର, ଉକୁଟି ଉଠୁଥିଲା ହୃଦୁତବ ଶିକ୍ଷାର ସଂସ୍କାର। ଉକୁଟି ଉଠୁଥିଲା ହୃଦୁତବ ଶିକ୍ଷାର ସଂସ୍କାର। ବିଦାୟ ବନ୍ଧୁ ବିଦାୟ, ମିଳନ ଠାରୁ ବିଚ୍ଛେଦଟା ଭାରି ଦୁଃଖଦାୟକ। ଗୀତ ବାଦ୍ୟ ନୃତ୍ୟ ଖେଳ, ଗୀତ ବାଦ୍ୟ ନୃତ୍ୟ ଖେଳ ସବୁଥିରେ ଥିଲା ତବ ଦକ୍ଷତା। ସଜ ଫୁଲ ପରି ଫୁଟି ଉଠୁଥିଲା ଅପକ୍ୱ ବୟସରୁ, ସଜ ଫୁଲ ପରି ଫୁଟି ଉଠୁଥିଲା ଅପକ୍ୱ ବୟସରୁ, ଶାନ୍ତ କମନୀୟ ମାଧୁର୍ଯ୍ୟର ପ୍ରତିଭା। ବିଦାୟ ବନ୍ଧୁ ବିଦାୟ, ମିଳନ ଠାରୁ ବିଚ୍ଛେଦଟା ଭାରି ଦୁଃଖଦାୟକ। ଦେବଦୂତ ନୁହେଁ ତ ତୁମେ, ଦେବଦୂତ ନୁହେଁ ତ ତୁମେ, ଓହ୍ଲାଇ ଆସିଥିଲ ବିଦ୍ୟାଳୟକୁ। ଦେବଦୂତ ନୁହେଁ ତ ତୁମେ, ଓହ୍ଲାଇ ଆସିଥିଲ ଏଇ ବିଦ୍ୟାଳୟକୁ। ସ୍ନେହ ଭକ୍ତି ଦୟା କ୍ଷମା ଗୁଣେ, ସ୍ନେହ ଭକ୍ତି ଦୟା କ୍ଷମା ଗୁଣେ, ଅତି ଆପଣାର କରିନେଲ ସଭିଙ୍କୁ, ଅତି ଆପଣାର କରିନେଲ ସଭିଙ୍କୁ। ବିଦାୟ ବନ୍ଧୁ ବିଦାୟ, ମିଳନ ଠାରୁ ବିଚ୍ଛେଦଟା ଭାରି ଦୁଃଖଦାୟକ। ହଠାତ୍ ବିଜୁଳି ପରି କୁଆଡ଼େ ଯେ ଅଦୃଶ୍ୟ ହୋଇଗଲ, ହଠାତ୍ ବିଜୁଳି ପରି କୁଆଡ଼େ ଯେ ଅଦୃଶ୍ୟ ହୋଇଗଲ, ଶୁଭୁଥିଲା କେବଳ ଘଡ଼ଘଡ଼ିର ଶବ୍ଦ, ଶୁଭୁଥିଲା କେବଳ ଘଡ଼ଘଡ଼ିର ଶବ୍ଦ, କାନେ ହାତ ଦେଇ ମୁଁ ହୋଇଗଲି ସ୍ତବ୍ଧ, କାନେ ହାତ ଦେଇ ମୁଁ ହୋଇଗଲି ସ୍ତବ୍ଧ। ବିଦାୟ ବନ୍ଧୁ ବିଦାୟ, ମିଳନ ଠାରୁ ବିଚ୍ଛେଦଟା ଭାରି ଦୁଃଖଦାୟକ। ବିଦାୟ ବନ୍ଧୁ ବିଦାୟ, ମିଳନ ଠାରୁ ବିଚ୍ଛେଦଟା ଭାରି ଦୁଃଖଦାୟକ, ଭାରି ଦୁଃଖଦାୟକ।